ଅନୁଭବ ଭାଇ ଆସୁଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି? ମୋତେ ତ ଲାଗୁଛି ସବୁ ଏବେ ଖାଲି ଜପମାଳି କରୁଥିବେ। ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ, ରାବଣ ରାବଣ ରାବଣ। ତାଙ୍କ ଇନଷ୍ଟାଗ୍ରାମ ଆଇଡି ତ ଫୁଲ ହେଇଯାଉଥିବ କମେଣ୍ଟ ବକ୍ସରେ। ଯୋଉପରି ଓଡ଼ିଆ ଦର୍ଶକ ଅନୁଭବ ଭାଇଙ୍କୁ ଅପେକ୍ଷା କରିଛନ୍ତି, ସେତିକି ବୋଧେ ଆମ ଓଡ଼ିଶାକୁ ଆସୁଥିବା ସୁନାମୀଙ୍କୁ ବି ଅପେକ୍ଷା କରିନଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିନେବା କେବେ ରିଲିଜ ହେଉଛି ମୋଷ୍ଟ ଆୱେଟେଡ୍ ମୁଭି ରାବଣର ଟିଜର। हेलो भाई नमस्कार, दिस इज मिस्टर एकेआर, वेलकम टू हॉलीवुड दुनिया। मते कौन फील होची कहले एई फिल्म रो टीजर टा बोधे थिएटर रे ही रिलीज होबो, जेमिति कि ओडिया मूवी हो कि तेलुगु मूवी हो कि हिंदी मूवी हो, ए तीनटा मूवी रो किछि इंटरवल सीन परे एई फिल्म रो टीजर रिलीज होबो। तो दर्शक माने मु ए कथा कहली बोले आपण माने दौड़ी की जानतुनी फिल्म हॉल को देखिया पे, सब ओडिया फिल्म आ सब तेलुगु फिल्म आ सब हिंदी फिल्म। मु एमिति गुडा अनुमान रे कहि देली, जदि आपण माने सेटा सत भाबी की पळेले आ जदि सब फिल्म देखला परे कोनोसी जगह रे भी रावण टीजर न आसला, ताले आपण माने आसला परे मते बहुत सोधिबे। आ मु चाहुनी आपण मानको सोधा खाया पे। मु जानि सारची YouTube रे भाई देखिउची केते सोधु जोरे भाई, तुम माने टिके सोधिबा कम करो, काहेकि एते ओडिया इंडस्ट्री को सोधी नउछ। तेबे आपण मानको कोन लागुची मते कमेंट करके जल्दी जल्दी कहंतु। जदि दिवाली रे रिलीज होबो टीजर, तेबे ट्रेलर केबे आसीबो? आपण कोन भाबुचंती? आउ किछि फेस्टिवल अछि कि? आहुरी बहुत फेस्टिवल अछि, बट मते काई लागुनी सेही फेस्टिवल रे किछि अपडेट देला बळी। हां, हेई पारे विदाउट फेस्टिवल रे भी ट्रेलर आसी पारे, हेले फिल्म आसीबो केबे? कोन क्रिसमस रे? ना ना, लागुनी। ओ न्यू ईयर 2023 ଜାନୁଆରୀ 1ରେ ମୁଭି ଆସିବ ଲାଗୁଛି ସେମିତି। OMG, ତାହେଲେ ତ ସୁନାମୀ ଆସିଲା ବୋଲି ଜାଣ। ଅନୁଭବ ଭାଇ କୋन ଥରେ ଇତିହାସ ରଚିବାକୁ ଯାଉଛନ୍ତି। ବଟ୍ ଦମନ ମୁଭି ସହିତ ଜମାରୁ ବି ଏ ଫିଲ୍ମକୁ ରିଲିଜ କରିବେନି। ଆମେ ସିଙ୍ଗଲ ହିଁ ଦେଖିବାକୁ ଚାହୁଁଛୁ। ଅନୁଭବ ଭାଇଙ୍କ ଫିଲ୍ମକୁ ସିଙ୍ଗଲ ଦେଖିବାକୁ ଚାହୁଁଛୁ, ଆଉ ଦମନକୁ ମଧ୍ୟ ସିଙ୍ଗଲ ଦେଖିବାକୁ ଚାହୁଁଛୁ, କାରଣ ଦିଟା ଯାକ ଗୋଟେ ଅଲଗା ପ୍ରକାର କାହାଣୀକୁ ନେଇକି ନିର୍ମାଣ କରାଯାଉଛି। ଯଦି ଆପଣ ରିଲିଜ କରିବାକୁ ଚାହୁଁଛନ୍ତି ରାବଣ ମୁଭିକୁ, ଦେନ୍ ଗୋଟେ ହିନ୍ଦୀ ଫିଲ୍ମକୁ କି ତେଲୁଗୁ ଫିଲ୍ମର ଡେଟ୍ ଅନୁସାରେ ମିଶେଇକି ଓଡିଆ ମୁଭିକୁ ରିଲିଜ କରିପାରିବେ। ଆଉ ସେଇ ଦିନ ଲୋକମାନେ ନା ଯିବେ ହିନ୍ଦୀ ଫିଲ୍ମ, ନା ଯିବେ ତେଲୁଗୁ ଫିଲ୍ମ, ଓନ୍ଲି ଯିବେ ରାବଣ, ଓନ୍ଲି ୱାନ୍ ରାବଣ। ଆମ ଓଡିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଦେଖିବାକୁ ଯିବେ। ଆଉ ତାପରେ ଯୋଉ ହଙ୍ଗାମା ହବ, ସବୁ ନ୍ୟୁଜ ଚ୍ୟାନେଲ, ସବୁ ୟୁଟ୍ୟୁବ ରେ ଚାଲିବ ଖାଲି ରାବଣ ରାବଣ ରାବଣ। ଓଡିଆ ଇଣ୍ଡଷ୍ଟ୍ରିରେ କଣ ଏମିତି ଫିଲ୍ମ ତିଆରି କଲେ ଯୋଉଟାକୁ ଲୋକମାନେ ହିନ୍ଦୀ ଫିଲ୍ମ ଦେଖିବାକୁ ଗଲେନି, ତେଲୁଗୁ ଫିଲ୍ମ ଦେଖିବାକୁ ଗଲେନି, ଖାଲି ଓଡିଆ ଫିଲ୍ମ ଗୋଟେ ଦେଖିବାକୁ ଗଲେ, ଯୋଉଟା କି ହଉଛି ରାବଣ। ସେଇଟା ବଢିବ ସମସ୍ତଙ୍କର ୟାର। ଓଡିଆ ମୁଭିକୁ ଦେଖିବାକୁ ଲୋକମାନେ ଇଣ୍ଟରେଷ୍ଟ ହେବେ। ତମମାନେ ତ ନିଜେ ଚାହୁଁନ, ତମମାନେ ତ ଖାଲି ହିନ୍ଦୀ ଫିଲ୍ମ ଦେଖିଲ, ତେଲୁଗୁ ଫିଲ୍ମ ଦେଖିଲ। ଓଡିଆ ମୁଭିକୁ ଟିକେ ଦେଖିବାକୁ ଯାଅ। ତମେ ମାନେ କହିବ ନାଇଁ ଫିଲ୍ମ ବେକାର ହେଇଥିବ। ଏଇ ଦିନ ଥିଲା ଓଡିଆ ଆଲବମ ସୁପର ହିଟ୍ ଥିଲା। ତାପରେ ଏମିତି ଗୋଟେ ଦିନ ଆସିଲା ଓଡିଆ ଇଣ୍ଡଷ୍ଟ୍ରିରେ ଆଉ ଆଲବମ ଚାଲିଲା ନାହିଁ। କିନ୍ତୁ ଆଜି ଦେଖନ୍ତୁ ଓଡିଆ ଇଣ୍ଡଷ୍ଟ୍ରିରେ କି ପ୍ରକାର ହାଇ ଲେଭେଲରେ ଓଡିଆ ଆଲବମ ଚାଲୁଛି। ସେଇଭଳି ଭାବରେ ଓଡିଆ ଫିଲ୍ମ ବି ଦିନେ ଚାଲୁଥିଲା, ଏବେ ଓଡିଆ ଫିଲ୍ମ ଡାଉନ ହେଇ ଆସୁଛି। ଏମିତି ଗୋଟେ ଦିନ ଆସିବ ଯୋଉ ଦିନ କି ଓଡିଆ ଫିଲ୍ମକୁ ଦେଖିବାକୁ ଲୋକମାନେ ପୁରା ପାଗଳ ହେଇଯିବେ। ୟେସ୍, ଆଉ ସେଇଦିନ ବହୁତ ଶୀଘ୍ର ଆସୁଛି। ଆପଣ ମାନେ ତ ଜାଣିଥିବେ ମୁଁ କଣ କହିବାକୁ ଚାହୁଁଛି ଆଉ କୋଉ ବିଷୟରେ କହିବାକୁ ଚାହୁଁଛି। ଆପଣ ମାନେ ଠିକ ଅନୁମାନ କରିଛନ୍ତି। ମୁଁ କହୁଛି ସେଇ ମୁଭି ଯାହାର ନାଁ ହେଉଛି ରାବଣ। ତ ରାବଣ ଫିଲ୍ମକୁ ଦେଖିବାକୁ ଆପଣ ମାନେ କେତେ ଇଚ୍ଛୁକ, କେତେ ଏକ୍ସାଇଟେଡ ଅଛନ୍ତି, ମତେ କମେଣ୍ଟ ସେକ୍ସନ ରେ ଯେମିତି ହେଲେ ବି କହିବେ। ଆପଣ ମାନେ କମେଣ୍ଟ କଲେ ମତେ ଏନକରେଜ ମିଳିବ ଯେ ନାଇଁ ଆଉ କିଛି ନୂଆ ଅପଡେଟ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ, ଖୁସି କରିଦେବି ଆପଣଙ୍କ ମନକୁ। ଦେଖିବା ପାଇଁ ଜମାରୁ ଭୁଲିବେନି ହଲିଉଡ ଦୁନିଆର ଏଇ ଖବରକୁ। ତ ରହିଲି, ପୁଣି ଦେଖା ହବ। ଜୟ ଶ୍ରୀ ଜଗନ୍ନାଥ।